ବିକାଶ ଦେଖନ୍ତୁ ବାଇଶ ବର୍ଷରେ ଶାସନ କଲେଣି ସେମାନେ ଦେଖନ୍ତେ ପଛକୁ ଟିକେ କ୍ୟାମେରା ଟିକେ ପଛକୁ କରନ୍ତେ ଏବେ ଘର ଦେଖନ୍ତେ ଏପରି ଏକ ରହିଛି ମୁଁ ଆଶା କରିବି କେମିତି ପ୍ରଧାନମନ୍ତ୍ରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ରଖିବି ଦଳିତ ସମାଜ ଲୋକ ଆଦିବାସୀ ଲୋକମାନେ କେମିତି ନେଇକି ଆଗ ସନ୍ତାନ ରଖିବି ସେଇଟା ମୋର ପ୍ରଥମ ଚେଷ୍ଟା ରହିବ ବେସିକାଲି ଏଇ ଯେଉଁ ପଞ୍ଚାୟତଟା ହେଉଛି ମୁଁ ହେଉଛି ଆର ଗୋଟେ ହେଉଛି ବାସିନ୍ଦା ତେଣୁ ଭାରି ଭଲ ଲାଗିଲା ଏଠି ଏତେ ବଢ଼ିଆ ସଂଖ୍ୟାରେ ଲୋକମାନଙ୍କର ସମର୍ଥନ ଅଛି ଏବଂ ବିଶ୍ୱନାଥ ପଙ୍ଗୁଆ ଇଏ ପିଙ୍ଗୁଆ ଜଣେ ହେଉଛନ୍ତି ଜଣେ ବୁଦ୍ଧିଜୀବୀ ସେ ପି ଜି ବି କରିଛନ୍ତି ତେଣୁ ଆପ୍ରେ ହେଉଛି ପି ଏଚ୍ ଡି ବି କରିବେ ତେଣୁ ଗୋଟେ ଲୋକମାନେ ଯଦି ଗୋଟେ ବୁଦ୍ଧିଆ ଲୋକ ହାତରେ ଗୋଟେ ପାଠୁଆ ଲୋକ ହାତରେ ଯଦି ଶାସନ ଭାର ଦିଅନ୍ତି ତାହେଲେ ସେ ହେଉଛି ବେଶୀ ତ୍ୱରାନ୍ୱିତ ହୁଏ ବେଶୀ କାମ ହୁଏ ଏଠି ଆପଣମାନେ ଦେଖନ୍ତୁ ବୁଲେଇକି ଦେଖନ୍ତୁ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ନାହିଁ ବହୁତ ଗୁଡ଼ିଏ ଜାଗା ଦେଖନ୍ତୁ ଯେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ପହଞ୍ଚି ନାହିଁ ସେ ସବୁ କାମ ରାସ୍ତାଘାଟରୁ ଆରମ୍ଭ କରି ସବୁ କାମ ଇଏ କରିବ ବୋଲି ସେ ନିଷ୍ପତ୍ତି ନିଆହେଇଛି ଆମେ ଶାସନକୁ ଆସିଲେ ନିଶ୍ଚିତ ଭାବରେ ଭଲ କାମ ହେବ ପରିବର୍ତ୍ତନ ତ ଆସିବା ଦରକାର ଆପଣ ଯେତେବେଳେ ଗୋଟେ ସରକାରରେ ଆପଣ ଏତେ ବର୍ଷ ରହିଲେଣି ଲୋକମାନଙ୍କୁ ଥରେ ସୁଯୋଗ ବି ଦରକାର ଲୋକମାନଙ୍କର ସେ ବିଶ୍ୱାସ ବି ଆସିଲାଣି ଯେ କିଛି ନା କିଛି ପରିବର୍ତ୍ତନ ଆସିବା ଦରକାର ଆଉ ଯିଏ ପାପୁରୀ ବା ବିଶ୍ୱନାଥ ଅଛନ୍ତି ହାଇଲି ଏଜୁକେଟେଡ଼ ସେ ନିଜେ ଯିଏ ପ୍ରାର୍ଥୀ ଅଛନ୍ତି ଆଉ ସେ ଏଜୁକେସନ୍ଟାକୁ ହିଁ ଆଗକୁ ଆଣିବେ ଯେଉଁଟାକି ଆମେ ସବୁବେଳେ କଥା ହେଉ ଯେ ଶିକ୍ଷା ଗୋଟେ ଏମିତି ଜିନିଷ କେବଳ ଛୁଆ ନୁହେଁ ସମସ୍ତଙ୍କ ପାଇଁ ଦରକାର ଆଜିକାଲି ମହିଳା ବି ଶିକ୍ଷିତ ହେବା ଦରକାର ଛୁଆମାନେ ଶିକ୍ଷିତ ହେବା ଦରକାର ଅଞ୍ଚଳର ଶିକ୍ଷା ହେବା ଦରକାର ଯଦି ନହେଲା ତାହେଲେ ଉନ୍ନତି ହୋଇପାରିବନି ତ ମୋର ବିଶ୍ୱାସ ଅଛି ଯେ ପାପୁନି ନିଶ୍ଚୟ ବହୁଳ ମାତ୍ରାରେ ବିପୁଳ ମାତ୍ରାରେ ବିଜୟ କରିକି ଆସିବେ ଆଉ ଏଇ ଜାଗାର ଏଇ ଜୋନ୍ର ଉନ୍ନତି ପାଇଁ ସେ ନିଶ୍ଚୟ କାମ କରିବେ।